ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଏପ୍ରିଲ 7 ତାରିଖ, ସୋମବାର। ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସର୍ବପ୍ରଥମେ ଜାଣିପାରିବେ। ତ ଆଜିର ପ୍ରଥମ ଖବର, ତାଣ୍ଡବ ରଚିବ କାଳବୈଶାଖୀ, ଆଲର୍ଟ କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଉପକୂଳ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 8 ତାରିଖ ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 55,000 ତଳକୁ ଖସିବ ସୁନା ଦର। 2 ଦିନରେ କମିଲାଣି 2700 ଟଙ୍କାରୁ ଅଧିକ। ବିଗତ କିଛି ମାସ ହେବ ଦେଶରେ ହୁ ହୁ ହୋଇ ବଢ଼ିଯାଉଥିଲା ସୁନା ଦର। ଏବେ ଲାଗିଛି ବ୍ରେକ୍। ପୂର୍ବରୁ 10 ଗ୍ରାମ ପିଛା 1 ଲକ୍ଷ ଟପିବାର ସମ୍ଭାବନା ଦେଖାଯାଉଥିଲା। ସୁନା ଦରକୁ ନେଇ ହଠାତ୍ ହ୍ରାସ ଘଟିଛି। କୌତୂହଳ ବିଷୟ ହେଉଛି ଯେ ଘରୋଇ ଘରୋଇ ବଜାରରେ ମାତ୍ର 2 ଦିନରେ ସୁନାର ମୂଲ୍ୟ 2700 ଟଙ୍କାରୁ ହ୍ରାସ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଆଳୁକୁ ନେଇ ଚିନ୍ତା। ପୁଣି ଆଳୁକୁ ନେଇ ଚିନ୍ତା। ଅମଳ ପରେ କିଲୋ ପିଛା ଦର 10 ଟଙ୍କା। ଆଳୁକୁ ନେଇ ରାଜ୍ୟରେ ସବୁବେଳେ ଚର୍ଚ୍ଚା ଚାଲିଛି। ବଜାରରେ ଆଳୁ ଅଭାବ ନେଇ କେତେବେଳେ ଖାଉଟି ଚିନ୍ତାରେ ତ ଆଉ କେତେକ ଅବିକ୍ରି ନେଇ ଚାଷୀ ହତାଶ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଏହିଭଳି ଆଳୁର ଅଭାବୀ ବିକ୍ରି ନେଇ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ କୁଇଣ୍ଟାଲ କୁଇଣ୍ଟାଲ ଆଳୁ ଏବେ ପଚିଯାଉଛି। ଯୋଗାଣ ମନ୍ତ୍ରୀ ଜିଲ୍ଲା ଢେଙ୍କାନାଳରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଅନ୍ଧାରରେ କୁନି ପିଲାଙ୍କ ଭବିଷ୍ୟତ। ଶିଶୁ ବାଟିକା ଖୋଲିବା ପରେ ସରକାର ଫସିଲେ ଏବଂ କୁନି ପିଲାମାନଙ୍କୁ ମଧ୍ୟ ଫସାଇଲେ। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ସରକାର କେବଳ ଫସିଲେ ନାହିଁ, କୁନି ପିଲାମାନଙ୍କୁ ମଧ୍ୟ ଫସାଇଲେ। ଆବଶ୍ୟକ ଭିତ୍ତି ଓ ଶିକ୍ଷକ ନଥିବାର କିପରି ଏହି ପଦକ୍ଷେପ ନେଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଶିଶୁ ବାଟିକା ପିଲାମାନଙ୍କର ଦାୟିତ୍ୱ କିଏ ନେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସରକାର ଶିଶୁ ବାଟିକା ଖୋଲି ଖଡ଼ି ଛୁଆଇଁ ଚୁପ୍ ବସି ରହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରେସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ସରକାର ଉପଭୋକ୍ତାଙ୍କୁ ରେସନ କାର୍ଡ଼ର ଆଧାର ଲିଙ୍କ ସହିତ କରିବାର 3 ମାସ ସମୟ ଦେଇଛନ୍ତି। କେନ୍ଦ୍ର ଖାଦ୍ୟ ସୁରକ୍ଷା ବିଭାଗ ଓ ଅଧିସୂଚନା କହିଛନ୍ତି, ଏବେ ଜୁନ୍ 30 ଯାଏଁ ରେସନ କାର୍ଡ଼ ଆଧାର ଲିଙ୍କ କରାଯାଇପାରିବ। ଆଧାରକୁ ରେସନ କାର୍ଡ଼ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଅଧିକ ରେସନ କାର୍ଡ଼ ଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରାଯାଇପାରିବ। ପରବର୍ତ୍ତୀ ନ୍ୟୁଜ୍, ଗୁଗୁଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ୱାର୍ଣ୍ଣିଂ ଜାରି କରିଛନ୍ତି ଭାରତ ସରକାର। ତୁରନ୍ତ ଅପଡେଟ୍ କରନ୍ତୁ ଡିଭାଇସ୍। ଯଦି ଆପଣ ଗୁଗୁଲ କ୍ରୋମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଇଣ୍ଡିଆନ୍ ଏମର୍ଜେନ୍ସି ଟିମ୍ ତରଫରୁ ଗୁଗୁଲ କ୍ରୋମ୍ ଡେସ୍କଟପ୍ ବ୍ୟବହାରକାରୀମାନଙ୍କୁ ହାଇ ରିସ୍କ ୱାର୍ଣ୍ଣିଂ ଜାରି କରିଛି। ପ୍ରକୃତରେ ବ୍ରାଉଜରରେ ଗମ୍ଭୀର ସୁରକ୍ଷା ତ୍ରୁଟି ମିଳିଛି, ଯାହା ସମ୍ପର୍କରେ ଆରସିଟିଆଇ ଇନ୍ ଚେତାବନୀ ଦେଇଛନ୍ତି। 11ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବାରର ସବୁ ସଦସ୍ୟଙ୍କୁ ମିଳିବ କାର୍ଡ଼। ଏପ୍ରିଲ 11ରୁ ଲାଗିବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ ଗୋଟିଏ କାର୍ଡ଼। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରକେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବନ୍ଦେ ଯୋଜନା ଆରମ୍ଭ ହେବ।